ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି ଫଳରେ ଗତ 16 ତାରିଖରେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ଆଉ ଏଣିକି ଚୁକ୍ତିଭିତ୍ତିକ ନିଯୁକ୍ତି ହେବ ନାହିଁ। ବିଭିନ୍ନ ବିଭାଗ, ରେଭେନ୍ୟୁ ଆଉ ଅନ୍ୟାନ୍ୟ ବିଭାଗ ମଧ୍ୟ ସେମାନଙ୍କର ଯେଉଁ ନିୟମିତ ପ୍ରକ୍ରିୟା ଜାରି ରଖିଲେଣି, ଆରମ୍ଭ କଲେଣି। ହେଲେ ଓଡ଼ିଶା ସରକାରଙ୍କ ଏଜୁକେସନ ଡିପାର୍ଟମେଣ୍ଟରେ ଏହି ପ୍ରକ୍ରିୟା ଧୀମା ଗତିରେ ଚାଲିଛି। School and Mass Education Department already issue କରିସାରିଲେଣି ମେମୋ ସମସ୍ତ ଡାଇରେକ୍ଟରେଟ୍ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସକୁ। ଶିକ୍ଷା ବିଭାଗର ସମସ୍ତ ଅଫିସକୁ କରିସାରିଲେଣି memo. And Mass Education Department ଅଧୀନରେ ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଅଛି, 30ଟା ଜିଲ୍ଲାର 30ଟାରେ 8ରୁ ଉର୍ଦ୍ଧ୍ୱ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ନିୟମିତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଡାଟା ସଂଗ୍ରହ କଲେଣି ଏବଂ ସେମାନଙ୍କର ଯେଉଁ ସ୍କୁଲ ଗୁଡ଼ାକ, ତାଙ୍କ ଜିଲ୍ଲାରେ ଥିବା ସ୍କୁଲ ଗୁଡ଼ାକୁ ଡାଟା ମାଗିଲେଣି। କିନ୍ତୁ ବନ୍ଧୁମାନେ, ଆଉ 22ଟି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ସେମାନେ ନିଦାବିଷ୍ଣୁ ସାଜିଛନ୍ତି। କେବେ ନିୟମିତ ପ୍ରକ୍ରିୟା କରିବେ, ଡାଟା କେବେ ମାଗିବେ ସ୍କୁଲମାନଙ୍କ ଠାରୁ, ତାହା ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ବିଭିନ୍ନ ଜିଲ୍ଲାପାଳ ମଧ୍ୟ ତାଙ୍କ ଅଧିକାର ବଳରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସକୁ ମଧ୍ୟ ନୋଟିସ କରିସାରିଲେଣି, ମେମୋ ଦେଇସାରିଲେଣି ଯେ ନିୟମିତ ପ୍ରକ୍ରିୟା କରାଯାଉ। ଏଯାଏଁ 22ଟା ଡିଷ୍ଟ୍ରିକ୍ଟ, ସେମାନ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ସେମାନଙ୍କର ସ୍କୁଲମାନଙ୍କୁ ବା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ଡାଟା ମାଗୁନାହାନ୍ତି କି ପ୍ରକ୍ରିୟା ନେଉନାହାନ୍ତି। ଏପଟେ ଡାଇରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନ ପକ୍ଷରୁ ମଧ୍ୟ ମେମୋ କରାଯାଉ ନାହିଁ। ଦିନକୁ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ସମୟ ଘୁଞ୍ଚି ଯାଉଛି। Director of Secondary Education Office ପକ୍ଷରୁ ଯଦି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସକୁ ମେମୋ ଯାଇ ସାରନ୍ତାଣି, ତାହେଲେ ଗୋଟେ ଡେଟ୍ରେ ବା କିଛି ସିମିଲାର ଡେଟ୍ରେ ଆପଣଙ୍କର ନିୟମିତ ପ୍ରକ୍ରିୟା ହେବା ଷ୍ଟାର୍ଟ ହେଇଯାନ୍ତାଣି ଏବଂ ନିୟମିତ କର୍ମଚାରୀମାନେ ହେଇସାରନ୍ତେଣି। କାରଣ 20ରୁ 22 ଦିନ ବିତିଗଲାଣି ସରକାରଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦକୁ। ଏଭଳି ଭାବରେ ଯଦି ବନ୍ଧୁମାନେ ଚାଲିବ ପ୍ରକ୍ରିୟା, ଯଦି ଗୋଟେ ଡିଷ୍ଟ୍ରିକ୍ଟ ସେମାନଙ୍କର ନିୟମିତ କରିସାରିବେ, ଆଉ ଗୋଟେ ଡିଷ୍ଟ୍ରିକ୍ଟ ନିୟମିତ କରିବା ପାଇଁ ଆଉ ମାସେ, 2 ମାସ, 4 ମାସ ଗଡ଼େଇ ଚାଲିବେ, ଏଭଳି ଭାବରେ ସମାନ୍ତରାଳ ଗତିରେ କିଭଳି ଭାବରେ ଶିକ୍ଷକମାନେ ଯାଇପାରିବେ? ସେମାନଙ୍କର ଯେଉଁ ଆଶା ଅଛି, ଯେଉଁ ଏତେ ଉତ୍କଣ୍ଠା ଅଛି ଯେ ସେମାନେ କୋଉଦିନ ନିୟମିତ ଅର୍ଡର ପାଇବେ, ବର୍ଦ୍ଧିତ ସାଲାରୀ ସେମାନଙ୍କୁ କେବେ ମିଳିବ? ବନ୍ଧୁମାନେ, ଏଇ ଅନେକ କୋଶ୍ଚିନ୍ ବର୍ତ୍ତମାନ ଶିକ୍ଷକମାନଙ୍କ ମହଲରେ ଦ୍ୱନ୍ଦ୍ୱ ଉପୁଜିଛି। ଅନେକ ଶିକ୍ଷକ ମଧ୍ୟ ସନ୍ଦେହରେ ରହିଲେଣି ଯେ ସେମାନେ ନିୟମିତ ସତରେ ହେଇଛନ୍ତି ନା ନାହିଁ, କୋଶ୍ଚିନ୍ କରୁଛନ୍ତି। ତ ବନ୍ଧୁମାନେ, ଏଥିପ୍ରତି ଆମର ଯେଉଁ ଡାଇରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନ ହଉ ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଧ୍ୟାନ ଦେବାକୁ ବିଭିନ୍ନ ଶିକ୍ଷକ ସଂଗଠନ ଦାବି କରିଛନ୍ତି। ଦାବି ମଧ୍ୟ ଦୃଢ଼ ହସ୍ତରେ ରଖିଛନ୍ତି, ଶୀଘ୍ର ସରକାରଙ୍କ ନିୟମକୁ କାର୍ଯ୍ୟକାରୀ କରାଯାଉ। ନହେଲେ ବନ୍ଧୁମାନେ, ନିଶ୍ଚିତ ଭାବରେ ଶିକ୍ଷକ ମହଲରେ ଏକ ବିଷମ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର ରାୟ କ'ଣ ଅଛି ଦେବେ। ଭିଡ଼ିଓକୁ ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଠିକ୍ ପ୍ରଶାସନ ପାଖରେ ଖବରଟି ପହଞ୍ଚୁ। Thank you, Jay Hind.